ଆଜି 12 ନଭେମ୍ବର ମଙ୍ଗଳବାର ସକାଳର ମୁଖ୍ୟ ଖବରଗୁଡ଼ିକ ହେଲା। ନମ୍ବର 1, କାଲିଠୁ ରାଜ୍ୟରେ ବର୍ଷା। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ହୋଇପାରେ। ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରିରେ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ନଭେମ୍ବର 13 ତାରିଖରେ ପାଗ ଶୁଖିଲା ରହିବ। 15 ତାରିଖ ରାତିରୁ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 2, ରାଜ୍ୟରେ ଖୋଲିବ ନୂତନ ଘରୋଇ ସ୍କୁଲ। ଡିସେମ୍ବର ସୁଦ୍ଧା ପଦକ୍ଷେପ ନେବେ ସରକାର। ସରକାରୀ ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆସନ୍ତା ଶିକ୍ଷାବର୍ଷରେ ରାଜ୍ୟରେ ନୂତନ ଘରୋଇ ସ୍କୁଲ ଖୋଲିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଆବେଦନ ଅନୁଯାୟୀ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲର ଭିତ୍ତିଭୂମି ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରି ଆସନ୍ତା 21 ତାରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ରିପୋର୍ଟ ଦାଖଲ କରିବେ। ସ୍ଥିତି ଅନୁଧ୍ୟାନ ପରେ ସରକାରଙ୍କ ପକ୍ଷରୁ ଡିସେମ୍ବର 10 ତାରିଖ ସୁଦ୍ଧା ନିର୍ଦ୍ଦେଶାଳୟ ପକ୍ଷରୁ ନୂଆ ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନିଆଯିବ। ନମ୍ବର 3, ନାବାର୍ଡ ରିପୋର୍ଟରେ ଓଡ଼ିଶାର ଚାଷୀଙ୍କ ଆୟକୁ ନେଇ ନୈରାଶ୍ୟଜନକ ଚିତ୍ର। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଆମ ରାଜ୍ୟର ଚାଷୀ ପରିବାର କେତେ ସୁଖୀ? ଓଡ଼ିଶାରେ ଚାଷୀ ପରିବାରର ମାସିକ ଆୟ କେତେ? ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆମ ଚାଷୀ ପରିବାର ଆୟ କେତେ? ସେ ନେଇ ନାବାର୍ଡର 2021-22 ରିପୋର୍ଟରେ ଆସିଛି ନୈରାଶ୍ୟଜନକ ତଥ୍ୟ। ରିପୋର୍ଟ କହୁଛି, ଚାଷୀ ପରିବାର ମାସିକ ଆୟରେ ଓଡ଼ିଶା ତଳପଟୁ ତୃତୀୟ। ମାନେ ଚାଷୀଙ୍କ ମାସିକ ଆୟରେ ବିହାର ପ୍ରଥମେ ଥିବାବେଳେ ଦ୍ୱିତୀୟରେ ରହିଛି ଓଡ଼ିଶା। 2021-22ରେ ଓଡ଼ିଶା ଚାଷୀଙ୍କ ମାସିକ ଆୟ ଥିଲା 9,290 ଟଙ୍କା। ଆଉ ସେହି ସମୟରେ ବିହାର ଚାଷୀଙ୍କ ଆୟ ଥିଲା 9,252 ଟଙ୍କା ଏବଂ ପଞ୍ଜାବ ଚାଷୀଙ୍କ ସର୍ବାଧିକ 31,433 ଟଙ୍କା ଥିଲା। ତେବେ ଧୀରେ ଧୀରେ ବଢ଼ୁଛି ଓଡ଼ିଶା ଚାଷୀଙ୍କ ଆୟ। ନମ୍ବର 4, ଝାଡ଼ଖଣ୍ଡ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ କରିବେ ପ୍ରଚାର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ଆଜି ଶେଷ ଦିନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ରହୁଥିବା ଓଡ଼ିଆ ଭାଷାଭାଷୀ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ପ୍ରଚାର କରିବେ। ଆଜି ଏକ ସ୍ୱତନ୍ତ୍ର ବିମାନରେ ରାଉରକେଲାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏରୋଡ୍ରମ୍ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରାଉରକେଲାର ସିଧାସଳଖ ଝାଡ଼ଖଣ୍ଡ ଗସ୍ତ କରିଛନ୍ତି ମୋହନ ମାଝୀ। ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନଭେମ୍ବର 8 ତାରିଖରୁ 3 ଦିନିଆ ଗସ୍ତରେ ଯାଇ ଝାଡ଼ଖଣ୍ଡରେ ପ୍ରଚାର କରିଥିଲେ। ନମ୍ବର 5, ବଢ଼ିଲା ନବୋଦୟ ବିଦ୍ୟାଳୟ ଆଡମିସନ ପାଇଁ ଆବେଦନ କରିବାର ଶେଷ ତାରିଖ। ଏଣିକି ଏତିକି ତାରିଖ ପର୍ଯ୍ୟନ୍ତ କରିପାରିବେ ରେଜିଷ୍ଟ୍ରେସନ। ନବୋଦୟ ବିଦ୍ୟାଳୟ ସମିତି ପୁଣି ଥରେ 9 ଏବଂ ଏକାଦଶ ଶ୍ରେଣୀର ଆଡମିସନ ପାଇଁ ଆବେଦନ କରିବାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ଯେଉଁମାନେ ନିଜ ପିଲାଙ୍କୁ ନବୋଦୟ ବିଦ୍ୟାଳୟରେ ଆଡମିସନ କରିବାକୁ ଚାହୁଁଛନ୍ତି ଏବଂ ଧାର୍ଯ୍ୟ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରି ନାହାନ୍ତି, ବର୍ତ୍ତମାନ 19 ନଭେମ୍ବର 2024 ପର୍ଯ୍ୟନ୍ତ ତାଙ୍କୁ ଆଉ ଏକ ସୁଯୋଗ ମିଳିଛି। ଆଗ୍ରହୀ ବିଦ୍ୟାର୍ଥୀମାନେ ନବୋଦୟ ବିଦ୍ୟାଳୟ ସମିତି navodaya.gov.inର ଅଫିସିଆଲ ୱେବସାଇଟ ପରିଦର୍ଶନ କରି ଆବେଦନ କରିପାରିବେ। ନମ୍ବର 6, ମହଙ୍ଗା ଭତ୍ତା ପରେ କର୍ମଚାରୀଙ୍କ ବଢ଼ିବ ମୌଳିକ ଦରମା। ଜାଣନ୍ତୁ କେତେ ମିଳିବ? ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରି ଏହାକୁ 50%ରୁ 53%କୁ ବୃଦ୍ଧି କରିଥିଲେ। ଏହି ବୃଦ୍ଧି କର୍ମଚାରୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଲାଭ ଆଣିଛି। ଇତିମଧ୍ୟରେ ମୌଳିକ ଦରମା ବୃଦ୍ଧିକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ଏହା ଘଟେ, ଏହା କର୍ମଚାରୀଙ୍କ ବେତନ ଗଠନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ନମ୍ବର 7, ଘରେ ଝିଅ ଜନ୍ମ ହେଲେ ସରକାର ଦେବେ 25,000। ଜାଣନ୍ତୁ କେମିତି ପାଇବେ? କନ୍ୟା ସୁମଙ୍ଗଲ୍ୟ ଯୋଜନା। ଝିଅମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଘରେ ଝିଅ ଜନ୍ମ ହେଲେ ଏହି ଯୋଜନା ଅଧୀନରେ 25,000 ଟଙ୍କା ସରକାର ଦେବେ। ଉତ୍ତରପ୍ରଦେଶ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ସରଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଝିଅମାନଙ୍କ ଆତ୍ମନିର୍ଭରଶୀଳ ହେବା ଉଚିତ ଏବଂ ଦେଶ ତଥା ବିଦେଶରେ ନିଜର ପରିଚୟ ସୃଷ୍ଟି କରିବା ଉଚିତ।
ନମ୍ବର 8 ଆମର 51 MLA, କଂଗ୍ରେସର 14, ସ୍ୱାଧୀନ 3 ଜଣ, ଆଉ ଦରକାର 10 MLA। ବିଜେଡି ନେତାଙ୍କ ବିସ୍ଫୋରଣ। ପୁଣି ବିଜେଡି ନେତାଙ୍କ ବିସ୍ଫୋରକ ବୟାନ। ସଭା ମଞ୍ଚରେ କଥାରେ କଥାରେ ବିସ୍ଫୋରଣ ଘଟାଇଲେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ। ପ୍ଲସ୍ ପ୍ଲସ୍ କହି ଏମିତି ମିଶାଇଲେ ଯେ ରାଜ୍ୟ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି କମ୍ପନ। ଆମର 51 ବିଧାୟକ ପ୍ଲସ୍ କଂଗ୍ରେସର 14 ବିଧାୟକ ପ୍ଲସ୍ ସ୍ୱାଧୀନର 3 ଜଣ ବିଧାୟକ, ଆଉ ଦରକାର କେତେ? ଏମିତି କିଛି ଢଙ୍ଗରେ ଏକ ସଭାରେ ବିସ୍ଫୋରଣ ଘଟାଇଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ଦେବାଶିଷ ସାମନ୍ତରାୟ, ମୁନା ଖାନ୍ ଓ ଅମର ପଟ୍ଟନାୟକ ପରେ ଆଉ ଜଣେ ବିଜେଡି ନେତା ସରକାର ଗଠନ ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହିପରି ଖବରଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।